ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପୁଅ ସବୁ ଲୁଗାପଟା କେମିତି ଘର ସାରା ରଣମଣ କରି ପକେଇଛି। ସେ ସବୁ ଲୁଗାପଟା ନେଇକି ଖଟ ଉପରେ ସବୁ ଝାଡ଼ି ଝାଡ଼ିକି ଥୋଇ ଦେଉଛି। ମାମା ଆଇଲେ ଚଉଥିବ ବୋଲି ସବୁ ଯାକ। ମୁଁ ତାପରେ ଆସିକି ସବୁ ଯାକ ବେଗି ସବୁ ଯାକ ଚଉଦେଲି। ବେଶୀ ଲୁଗାପଟା ଥିଲା ନା, ସବୁ ଚଉଦା ଚଉଦି କରିକି ଅଧା ଥୋଇ ଦେଇଥିଲି। ଆଉ ଅଧା ତାଙ୍କ ପିଲାମାନଙ୍କର ଥିଲା, ମୋର ଅଳ୍ପ ଥୋଇ ଦେଇଥିଲି। ସେଥିପାଇଁ ସେମାନେ ଏବେ ତାଙ୍କର ସିଏ ଜଲ୍ଦି ଜଲ୍ଦି ସବୁକୁ ତଳେ ଫିଙ୍ଗି ଦେଇଥିଲା। ଆଉ ଥରେ ଗୋଟେ ଆଣି ମତେ ଦେଲା, ମୁଁ ସବୁ ଚଉଦା ଚଉଦି ବି କରିଦେଲି। କରିସାରିଲା ପରେ ତାର ସବୁ ଲୁଗାପଟା ବଡ଼ର ବଡ଼ ଜାଗାରେ, ସାନର ସାନ ଜାଗାରେ ଥୋଇଦେଲି। ଦେଖନ୍ତୁ, ମୁଁ ସେ ଚଉଦିଆ ଭିତରେ ସେ କିନ୍ତୁ ବାରମ୍ବାର ପକଉଛି, ଗୋଟେଇକି ଇଏ କରୁଛି। ମୁଁ ଆଇଲି, ମୁଁ ତାର ସବୁ ଖେଳନା ଗୋଟା ଗୋଟି କରିକି ଥୋଇଦେଲି। ସବୁ ସରିଗଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଗଲି ଝାଡ଼ୁ ମାରିଦେଲି। ଝାଡ଼ୁ ମାରିକି ଘର ଯାକ ସବୁ ଝାଡ଼ୁ ମାରିକି ଓଳେଇ ଦେଲି। ନିମଳ ହେଇଗଲା। ସେ ଗନ୍ଧିଆ କରିକି ପକେଇଥିଲା ନା ଖେଳନା ସବୁ ଗୋଟା ଗୋଟି କରିକି ଘର ଓଳେଇ। ତାପରେ ସରିଲା ପରେ ମୁଁ ଆସିଲି, ମଜା ଧୁଆ କରିଦେଲି। ମୁଁ ବାସନ ମାଜୁଛି, ସିଏ ମୋତେ କ'ଣ ଗୋଟେ କହୁଥିଲା, ମୁଁ ତା କଥା ଶୁଣିପାରିଲିନି। ତାର ସେ ସେପଟ ଘରେ ଥିଲା, ସେଥିପାଇଁ ସବୁ ବେଗି ସବୁ ବାସନ ମାଜିଦେଲି। ମୁଁ ମାଜିକି ଗଲି ଦେଖିବି ସେ କ'ଣ କରୁଛି। ମାଜି ଦେଇକିରି ତାପରେ ମୁଁ ସବୁ ବାସନ ଧୋଇଦେଲି ବେଗି। ସବୁ ବାସନ ମୁଁ ବେଗି ଧୋଇଦେଲି। ଧୋଇ ଦେଲା ପରେ ତାପରେ ମୁଁ ଗଲି ମହାପ୍ରଭୁ କରିବାକୁ। ମହାପ୍ରଭୁ କରି ଜଲ୍ଦି ମହାପ୍ରଭୁ କରିଦେଲି। ମୁଁ ଯେଠି ଧୂପ ବୁଲଉଛି, ସେ ଆସିକି ନାଚ କରୁଛି। ଆଉ କ'ଣ କରିବା, ଆଉ ଆଗକୁ ଭିଡ଼ିଓ କରିପାରିଲିନି, କାରଣ ଏତିକି ଭିଡ଼ିଓ କରିଛି। ମୋ ପୁଅ ମୋ ମୋବାଇଲ ନେଇଗଲା, ତ ମୁଁ ଆଉ କୌଣସି ଭିଡ଼ିଓ କରିପାରିନି। ସେଥିପାଇଁ ରହିଲି। ନମସ୍କାର।